ପୋକ ପୋକ ମାରିଲା ନିଜ ମାନେ ଏ ଇଲେକ୍ସନ ପାଇଁ କିଏ ଆସିବ ବୋଲି ଅପେକ୍ଷା କରିଛ ନା କ'ଣ ଗଛ ମୂଳେ କିଏ ଆସିବ ଆସିବ ଲୋକ କିଏ ବିଜେପି ପାର୍ଟିର ମାନେ କିଏ ଆସିବ ବୋଲି ଅପେକ୍ଷା କରିଛ ନା କ'ଣ ବିଜେପି ପାର୍ଟିର ମେନ୍ ଲୋକ ଆସିବ ମେନ୍ ଲୋକ କିଏ ମୋଦି ସରକାର ମୋଦି ଆସିବ ଆଜି କ'ଣ ସକାଳୁ କ'ଣ ଖିଆ ପିଆ ହେଇଛି କ'ଣ ଖିଆ ହେଇଛି ସକାଳ କାକୁଡ଼ି ଅଣ୍ଡା ଆଳୁ ଭଜା ହାଣ୍ଡିଆ ଫାଣ୍ଡିଆ ମାଡ଼ ହେଇନି କିଛି ଆଉ ମାଡ଼ ହବ ହାଣ୍ଡିଆ ମାଡ଼ ହେଇନି ମାଡ଼ ହବ ଉପରେ କେତେବେଳକୁ 8-1 ବେଳକୁ ଏଥରକ ଇଲେକ୍ସନ୍ କିଏ ଆସିବ ବୋଲି ଭାବୁଛ ମୋଦି ତମେ କାହାକୁ ଭୋଟ୍ ଦେବ ବୋଲି ଭାବୁଛ ଆମେ ମୋଦିକୁ ଦେବୁ ବ୍ୟାଗ୍ ଚାଉଳ ପାଇନ କି ଆଉ ମୋଦି କିଏ ଦେଲା ବ୍ୟାଗ୍ ଚାଉଳ କହିଲ ବ୍ୟାଗ୍ ଚାଉଳ ଦେଇଥିଲା ନବୀନ ଆଉ ମୋଦି କ'ଣ ପାଇଁ ଭୋଟ୍ ଦେବ ମୋଦି ଆମର ଯେଉଁ ଜିନିଷଟା ଆମର ହେଇନପାରୁଥିଲା ସେ ଜିନିଷ ହେଇଛି କ'ଣ ହେଇଛି କହିବ ଟିକେ ରାମ ମନ୍ଦିର ସକାଶୁ ଭୋଟ୍ ଦେଇଦେବ ହଁ ଆଉ କ'ଣ ହେଇଛି ଆଉ କ'ଣ ଆଉ କ'ଣ ହେଇଛି ଆଉ କିଛି ହେଇନି ଆଉ କ'ଣ ହେଉଥିବ ଆଉ କ'ଣ ହେଉଥିବ ତାହେଲେ ନବୀନ କେଉଁ ଭୋଟ୍ ଦେବନି ସେ ବ୍ୟାଗ୍ଟା ଫେରେଇ ଦେଉନ ଦେଇଦେବା କେଉଁଦିନ ଦେବ ଇଲେକ୍ସନରେ ଦେବା ଇଲେକ୍ସନ୍ ସରିଲେ ଇଲେକ୍ସନରେ ଦେବା ବ୍ୟାଗ୍ଟା କ'ଣ ନବୀନ କରିଥିଲା ଆମରି ପଇସା